ଗେଲରେ କହିଲି ଘରକୁ ଆତ୍ମହତ୍ୟା କରି ବୋଲି ମେସେଜ କର ଆଉ ତୁ ମୋ କଥା ମାନେ ମେସେଜ କରିଦେଲୁ। ଏବେ ଭଲରେ କହୁଛି ଆତ୍ମହତ୍ୟା କର, କିନ୍ତୁ ତୁ ମୋ କଥା ଶୁଣୁ ନାକେ ତମ କଷାଇ ଦୌଡ଼ି ଆଣିଦେଲି ବେକରେ ରସି ଲଗେଇ ରହିବାକୁ, କିନ୍ତୁ ତୁ ଦେଖୁନି ବିଷ ଆଣିଦେଲି ପିଇବାକୁ ତାକୁ ପିଇଦେଲୁ। ଘରକୁ ମେସେଜ କରିବାକୁ ବଇଛୁ ମାନେ ଆଜି ତୁ ମରିବୁ ମୋ ସମୟରେ। Just like very serious. ଆଜି ତୁ ଆତ୍ମହତ୍ୟା କରିବାକୁ ସେମାନେ କରିବ ଆଉ ମୁଁ ତ ଏମିତି ମାରିବି ଡକ୍ଟର ରିପୋର୍ଟ ହବ ତୁ ଆତ୍ମହତ୍ୟା କରୁଛୁ।